ଢେଙ୍କାନାଳ ସହରର ବିଭିନ୍ନ ଅଞ୍ଚଳରୁ ପୂର୍ବରୁ ବିଭିନ୍ନ ସ୍ଥାନରେ ଆନନ୍ଦ ନଗରର ଭଡ଼ା ଗୃହ ଓ ବିଭିନ୍ନ ଗେଷ୍ଟ ହାଉସ୍ ଉପରେ ପୂର୍ବରୁ ପ୍ରାୟ ତିନିଥର ଚଢ଼ାଉ କରିଥିବା ବେଳେ ପଶ୍ଚିମବଙ୍ଗର କିଛି ଦଲାଲ ଓ ଦେହଜୀବୀ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦେହଜୀବୀଙ୍କୁ ଧରିବାରେ ସଫଳ ହୋଇଥିବା ବେଳେ ମଙ୍ଗଳବାର ଅପରାହ୍ନରେ ମହାବୀର ବଜାର ନିକଟରେ ଥିବା ଏକ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ସମ୍ପର୍କରେ ଖବର ପାଇ ସଦର ଥାନା ଏସ୍ଡିପି ଓ ବିଭୂତି ମହାପାତ୍ର ଓ ଟାଉନ୍ ଥାନା କର୍ମଚାରୀଙ୍କ ସହାୟତାରେ ଅତିରିକ୍ତ ଚଢ଼ାଉ କରିଥିବା ବେଳେ ଅସଞ୍ଜତ ଅବସ୍ଥାରେ ଦେହଜୀବୀ ଓ ଗ୍ରାହକଙ୍କୁ ଟାଉନ୍ ଥାନା ପୋଲିସ ଉଠାଇ ଆଣିଛି। ତାଙ୍କୁ ଥାନାରେ ଅଟକ ରଖି ଖୋଲତାଡ଼ ଆରମ୍ଭ କରିଥିବା ଢେଙ୍କାନାଳ ଏସ୍ଡିପିଓ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଏ1 ଓଡ଼ିଶା।